ନଭେମ୍ବର ମାସ ଆରମ୍ଭ ହୋଇସାରିଛି। ଏଥରର ନଭେମ୍ବର ମାସ ଅନେକ ଲୋକଙ୍କ ପାଇଁ ଖୁସି ଖବର ସମୟ ଅଟେ। ଏହି ବର୍ଷ ଅନେକ ରାଶିଙ୍କ ପାଇଁ ଶୁଭ ସମୟ ଅଟେ, କାରଣ ଏହି ମାସରେ 7 ଗୋଟି ରାଶି ଉପରେ ମହାଲକ୍ଷ୍ମୀଙ୍କର ବିଶେଷ କୃପା ରହିଛି। ଅଚାନକ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ କାରଣରୁ ଲୋକଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଶାସ୍ତ୍ର ଅନୁସାରେ ଏପରି କୁହାଯାଇଥାଏ କି ଗ୍ରହଙ୍କର ସ୍ଥିତି ସଠିକ୍ ଥିଲେ ଏହାର ଶୁଭ ଫଳ ନିଶ୍ଚିତ ମିଳିଥାଏ। ଏହା ତ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ଚାଲିଛି। ତେବେ ମାତା ଲକ୍ଷ୍ମୀଙ୍କର କୃପା ଏହି 7 ଗୋଟି ରାଶିରେ ଲୋକମାନେ ପାଇବାକୁ ଯାଉଛନ୍ତି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବାକୁ ଯାଉଛନ୍ତି। କୌଣସି କ୍ଷେତ୍ରରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କ ପାର୍ଟନରଙ୍କ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ସବୁ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ନମ୍ବର 2ରେ ଆସୁଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବି ମାତା ଲକ୍ଷ୍ମୀଙ୍କର କୃପା ଶୁଭ ସମୟର ଆଗମନ ହୋଇଛି। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ବ୍ୟବସାୟରେ ଧନ ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀଙ୍କ ସହ ଉତ୍ତମ ସମ୍ବନ୍ଧ ରହିଛି। ବ୍ୟବସାୟରେ ଉନ୍ନତି କରିବେ। ନମ୍ବର 3 ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକେ ବି ଚାକିରି ଓ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ସମୟର ଉତ୍ତମ ଅଛି। ମାତା ଲକ୍ଷ୍ମୀଙ୍କ କୃପାରେ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଆପଣଙ୍କ ଆଗାମୀ ସମୟ ଅତି ଉତ୍ତମ ରହିବ। ଜୀବନସାଥୀଙ୍କର ସହଯୋଗ ବି ଆପଣ ପ୍ରାପ୍ତି କରିବେ। କୌଣସି ଏକ ବଡ଼ ନିଷ୍ପତ୍ତି କ୍ୟାରିୟର ପାଇଁ ଆପଣ ନେଇପାରନ୍ତି। ନମ୍ବର 4 ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟରେ ମାତା ଲକ୍ଷ୍ମୀଙ୍କର କୃପା ବେଶ ଲାଭବାନ ହେବ। ଯେଉଁମାନେ ବ୍ୟବସାୟରେ ଅଛନ୍ତି, ସେମାନେ ବେଶ ଅଧିକ ଉନ୍ନତି କରିବେ। ଆଗାମୀ ସମୟରେ ଏକ ସଚ୍ଚୋଟ ଜୀବନସାଥୀକୁ ପାଇପାରିବେ। ପରିବାରରେ ଖୁସିର ଆଗମନ ରହିବ। ନମ୍ବର 5ରେ ଆସୁଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଆଗାମୀ ସମୟ ବେଶ ଭଲ ରହିବ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତିରୁ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ନମ୍ବର 6 ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆଗାମୀ ସମୟ ବେଶ ଲାଭଦାୟକ ରହିଛି। ଆପଣଙ୍କ ଦୀର୍ଘ ଦିନରୁ ରହି ଅଟକିଥିବା କାର୍ଯ୍ୟ ପୂରା ହେବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ନମ୍ବର 7 ରାଶିଟି ହେଉଛି ମୀନ ରାଶି। ଶେଷ ରାଶି ହେଉଛି ମୀନ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କ ପ୍ରତ୍ୟେକ ଯୋଜନାରେ ଆପଣ ଲାଭବାନ ହେବେ। ଯୋଜନା ମୁତାବିକ ଜୀବନରେ ଉନ୍ନତିର ମାର୍ଗ ଅଗ୍ରସର ହେବେ। ତେବେ ଆଶା କରୁଛି ଏହିସବୁ ରାଶି ଗୁଡ଼ିକ ବିଷୟରେ ଆପଣ ନିହାତି ଭାବରେ କିଛି ନା କିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟେକ୍ କେୟାର ଆଣ୍ଡ ବାଏ।